2 ବର୍ଷର ବ୍ୟବଧାନ ପରେ କରୋନା ଯିବା ପରେ ଆଜି ଖୁସିର କଥା ଯେ ବଡ଼ମ୍ବା ଚନ୍ଦନ ମହୋତ୍ସବ, ଚନ୍ଦନ ପରମ୍ପରା ହେଉଛି 300 ବର୍ଷର ପରମ୍ପରା, ବଡ଼ମ୍ବାର ଅନବଦ୍ୟ ପରମ୍ପରା, ଏବଂ ତାହା ମହୋତ୍ସବରେ ଯେଉଁ ରୂପ ନେଇଛି ତାହା ଆଜି 11ତମ ଉତ୍ସବରେ ପହଞ୍ଚିଛି। ଏବଂ ସେ 11ତମ ଉତ୍ସବର ପ୍ରାରମ୍ଭିକ ଦିନକୁ ଓଡ଼ିଶାର ମାନ୍ୟବର ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ବଡ଼ମ୍ବାର ରାଜା ସାହେବ ପ୍ରତିବର୍ଷ ଭଳି ପରମ୍ପରା ରଜି ହେଉଛନ୍ତି ତତ୍ତ୍ୱାବଧାରକ, ସେ ଆଜି ବିଜୟକୁ ଦେଇଛନ୍ତି। ଯେଉଁଠି ବୁଦ୍ଧ ପରମ୍ପରା ଏବଂ ଯେଉଁଗୁଡ଼ିକ ଏଇଠି ଯେଉଁଠି ଯାତ୍ରା ହେଉଛି, ଯାହାଙ୍କର ଗୋପୀନାଥ ଦେବଙ୍କର ଯେଉଁ ମନ୍ଦିର କଥା କହିଲେ ତା'ର ଟିକିଏ ଉନ୍ନତିକରଣ, ଏସବୁ କଥାଗୁଡ଼ିକୁ ସେ ମଧ୍ୟ ନେବେ। ଏବଂ ସିଂହନାଥଙ୍କ ପାଇଁ ଆମେ ଆମ୍ୟୁନିଟି ସେଣ୍ଟର 3 କୋଟି ମଞ୍ଜୁର କରିଛୁ, ତା ଟେଣ୍ଡର ହୋଇସାରିଛି କାର୍ଯ୍ୟକ୍ରମ ସାଙ୍ଗରେ, ଏବଂ ତା'ର ବ୍ରିଜ୍ର ଆଲୋକୀକରଣ ସାଙ୍ଗରେ ତାପରେ ଆମେ ଏଏସ୍ଆଇର କନସଲଟେସନରେ ଭିତରେ ଯାହା ଅଭିବୃଦ୍ଧି ହେବ ତାକୁ ମଧ୍ୟ ଗୋଟେ ହାଇ ଲେବୁଲ ମିଟିଂ ନେଇକରି ସେ କାର୍ଯ୍ୟକ୍ରମକୁ ଆଗେଇବେ, ଯେଉଁଥିପାଇଁ ପ୍ଲାନ୍ କରାଯାଇଛି ତାକୁ ରୂପାନ୍ତରିତ କରିବା। ବଡ଼ମ୍ବାର ଏକ ପର୍ଯ୍ୟଟନ କେନ୍ଦ୍ର, ଏଠି ବିଭିନ୍ନ ଐତିହ୍ୟସ୍ଥଳୀ ରହିଛି। ଏହାର ମନ୍ଦିରର ପୁନରୁଦ୍ଧାର ପାଇଁ ଆଜି ସଭା ମାଧ୍ୟମରେ ଦାବି ଅନୁସାରେ ଘୋଷଣା ମଧ୍ୟ କରାଯାଇଛି, ଏବଂ ଆଗାମୀ ଦିନରେ ଯାହା ବି କାର୍ଯ୍ୟକ୍ରମ ଥିବ ଆମେ ମିଟିଂ ମାଧ୍ୟମରେ ପ୍ରଗତିସ୍ଥଳୀର ବିକାଶ ପାଇଁ ଆମେ ମିଟିଂ ମାଧ୍ୟମରେ ତାହାକୁ ସମାଧାନ କରିବୁ। ଏବର୍ଷ ଅତି ଉତ୍ସାହ ଉଦ୍ଦୀପନା ମଧ୍ୟରେ ଚନ୍ଦନଯାତ୍ରା ପାଳନ କରାଯାଉଛି, ଏଇଟା 5 ଦିନ ଧରି ଚାଲିବ। ତେଣୁକରି ମୁଁ ଦେଖୁଛି ଲୋକମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ାକ ସବୁ ଆସିଛନ୍ତି ଆମର ସଂସ୍କୃତି ବିଭାଗ ତରଫରୁ, 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।